ଇତିହାସ ରଚିଲେ ବରୁଣ ଚକ୍ରବର୍ତ୍ତୀ। ପ୍ରଥମ ଥର ପାଇଁ ବନିଲେ ଟି-20ରେ ନମ୍ବର ୱାନ୍ ବୋଲର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମିଷ୍ଟ୍ରି ସ୍ପିନର ଏବଂ ସ୍ପିନର ଯାଦୁଗର ବରୁଣ ଚକ୍ରବର୍ତ୍ତୀ ଆଇସିସି ଆନ୍ତର୍ଜାତିକ ର୍ୟାଙ୍କିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କର ପ୍ରଭାବଶାଳୀ ବୋଲିଂ ପାଇଁ ସେ ଆଇସିସି ମେନ୍ସ ଟି-20 ବୋଲିଂ ର୍ୟାଙ୍କିଂରେ ଏକ ନମ୍ବର ବୋଲର ବନିଛନ୍ତି। ଏପରି କରିବାରେ ସେ ତୃତୀୟ ଭାରତୀୟ ଖେଳାଳି ବନିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସରେ ଖେଳା ହେଉଥିବା ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆର ପ୍ରଥମ ଦୁଇଟି ମ୍ୟାଚ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପରେ ବରୁଣ ଚକ୍ରବର୍ତ୍ତୀ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। 34 ବର୍ଷୀୟ ବରୁଣ ଚକ୍ରବର୍ତ୍ତୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କ ପରେ ଟି-20 ଇଣ୍ଟରନ୍ୟାସନାଲରେ ଭାରତର ନମ୍ବର ୱାନ୍ ବୋଲର ବନିଛନ୍ତି। ୟୁଏଇ ବିପକ୍ଷରେ 2 ଓଭରରେ 4 ରନ୍ ଦେଇ ଗୋଟିଏ ଏବଂ ପାକିସ୍ତାନ ବିପକ୍ଷରେ 4 ଓଭର ବୋଲିଂ କରି 24 ରନ୍ ଦେଇ ଗୋଟିଏ ୱିକେଟ୍ ବିନିମୟରେ ତାଙ୍କର ଇକୋନୋମିକ୍ ସ୍ପେଲ୍ ତାଙ୍କୁ ର୍ୟାଙ୍କିଂରେ ତିନି ସ୍ଥାନ ଉପରକୁ ଉଠିବାରେ ସାହାଯ୍ୟ କରିଥିଲା। ଚକ୍ରବର୍ତ୍ତୀଙ୍କ ପୂର୍ବ ଶ୍ରେଷ୍ଠ ପ୍ରଦର୍ଶନ ଫେବୃଆରୀ 2025ରେ ଥିଲା, ଯେତେବେଳେ ସେ ନମ୍ବର 2ରେ ପହଞ୍ଚିଥିଲେ। ଏଥର ସେ ନ୍ୟୁଜିଲାଣ୍ଡର ଜାକବ ଡଫିଙ୍କୁ ପଛରେ ପକାଇ ଆଇସିସି ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଜାକବ ଡଫି ମାର୍ଚ୍ଚ ମାସରୁ ର୍ୟାଙ୍କିଂରେ ନମ୍ବର ୱାନ୍ ଥିଲେ, କିନ୍ତୁ ଏବେ ଚକ୍ରବର୍ତ୍ତୀ ବିଶ୍ୱକୁ ଦେଖାଇଛନ୍ତି ଯେ ଭାରତୀୟ ସ୍ପିନ୍ ଏବେ ବେଶ୍ ଶକ୍ତିଶାଳୀ ରହିଛି। ଭାରତ ପାଇଁ ଅକ୍ଷର ପଟେଲ ଗୋଟିଏ ସ୍ଥାନ ଉପରକୁ ଉଠି ଦ୍ୱାଦଶ ସ୍ଥାନରେ ପହଞ୍ଚିଛନ୍ତି, ଯେତେବେଳେ କୁଲଦୀପ ଯାଦବ ସମ୍ପୂର୍ଣ୍ଣ 16ଟି ସ୍ଥାନ ଉପରକୁ ଉଠି 23 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଭାରତର ବାମହାତୀ ଓପନର ଅଭିଷେକ ଶର୍ମା ଏସିଆ କପ୍ 2025ରେ ଦମଦାର ପ୍ରଦର୍ଶନ କରି ବ୍ୟାଟିଂ ର୍ୟାଙ୍କିଂରେ ନିଜର ସ୍ଥିତିକୁ ମଜବୁତ କରିଛନ୍ତି। ସେ ୟୁଏଇ ବିପକ୍ଷରେ 16 ବଲ୍ରୁ 30 ରନ୍ ଏବଂ ପାକିସ୍ତାନ ବିପକ୍ଷରେ 13 ବଲ୍ରୁ 31 ରନ୍ର ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ଅଭିଷେକ ଶର୍ମାଙ୍କ ବ୍ୟତୀତ ଟପ୍ 10ରେ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତିଲକ ବର୍ମା ଦୁଇ ସ୍ଥାନ ଖସି 4 ନମ୍ବର ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଗୋଟିଏ ସ୍ଥାନ ଖସି ସପ୍ତମ ସ୍ଥାନରେ ପହଞ୍ଚନ୍ତି। ଦେଖିବାର କଥା, ବାକି ମ୍ୟାଚ୍ ମାନଙ୍କରେ ବରୁଣ ଚକ୍ରବର୍ତ୍ତୀ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଅନ୍ୟ କେହି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।